ହ୍ୟାଲୋ ପିଲାମାନେ, welcome to SM Education। ତ ଦେଖ ପିଲାମାନେ, ତ ଆଜି ମୁଁ ନେଇ ଆସିଛି ତୁମର ଯେଉଁ +2 ବୋର୍ଡ଼ ଏକ୍ଜାମ୍ ଆଗକୁ ହେବାକୁ ଯାଉଛି 2025 ମସିହାର, ତ ଇତିହାସର ସୁପର ସିଲେକ୍ସନ୍ ମୁଁ ନେଇକି ଆସିଛି। ଓକେ, ତ ମୁଁ ତୁମକୁ କେତେଟା ଦେବି ନା ମାତ୍ର 10ଟି କ୍ୱେଶ୍ଚନ୍ ଦେବି। ସେଇ 10ଟି କ୍ୱେଶ୍ଚନ୍ରୁ 100% କହିବି ୟାର ଭିତରୁ ଏକ୍ଜାମ୍ରେ ଆସିବ। ଓକେ, ତ ଏତିକି କ୍ୱେଶ୍ଚନ୍ ତୁମେ ଯଦି ପ୍ରାକ୍ଟିସ୍ କରି ଯାଉଛ, ମୁଁ 101% କହିବି ଏଇ 10ଟି କ୍ୱେଶ୍ଚନ୍ ଭିତରୁ ତୁମ ଲଙ୍ଗ୍ କ୍ୱେଶ୍ଚନ୍ ସିଓର ଆସିବ। ବୁଝିପାରୁଛ? ଦେଖ, କ୍ୱେଶ୍ଚନ୍ କହିବା ଆଗରୁ ମୁଁ ଏତିକି କହିବି ପିଲାମାନେ, ଆମ ଚ୍ୟାନେଲ୍କୁ ନୂଆ ଆସୁଛ ଯଦି, ଆମ ଚ୍ୟାନେଲ୍କୁ ଲାଇକ୍ କରି ସବସ୍କ୍ରାଇବ୍ କର, କାହିଁକିନା ମୁଁ +2ରେ ଆମର 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଆର୍ଟ୍ସ, କମର୍ସ, ଏଇ ଦୁଇଟା, ଆର୍ଟ୍ସ, କମର୍ସ, ସାଇନ୍ସ, ବୁଝିଲ, ଏଇ ତିନିଟାରେ କ'ଣ କରିବି ନା ଭିଡ଼ିଓ ଛାଡ଼ିବି। ଓକେ, ତ ସର୍ବପ୍ରଥମେ ଆମ ଚ୍ୟାନେଲ୍କୁ ଲାଇକ୍ କରି ସବସ୍କ୍ରାଇବ୍ କର। ତ ଚାଲ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ ଦେଖ, 2025 ବୋର୍ଡ଼ ଏକ୍ଜାମ୍ 2025 ରହିବ ପିଲାମାନେ, ବୁଝିପାରୁଛ? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯିବି ପିଲାମାନେ। ମୁଁ ଏଇ 10ଟି କ୍ୱେଶ୍ଚନ୍ ଆରାମସେ ମୁଁ କହିବି 100%। ତ ଏଇ 10ଟି କ୍ୱେଶ୍ଚନ୍ ଭିତରୁ ହିଁ ଆସିବ। ତୁମ ଏଇ 10ଟି କ୍ୱେଶ୍ଚନ୍କୁ ଭଲ କରି ପ୍ରାକ୍ଟିସ୍ କରି ଏକ୍ଜାମ୍ ଦେବା ପାଇଁ ଯାଅ। ଓକେ, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଆଉ ଯେଉଁଗୁଡ଼ା ପିଲାମାନେ ଇମ୍ପୋର୍ଟାଣ୍ଟ ରହିବି, ସେଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ବୁଝିପାରୁଛ? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ ମାନ ଆଲୋଚନା କର। କଳିଙ୍ଗ ଯୁଦ୍ଧ କାହିଁକି ହୋଇଥିଲା ଏବଂ ତାର କାରଣଟା ଲେଖିବ ଏବଂ ତାର କ'ଣ କ'ଣ ଲେଖିବ ନା ଫଳାଫଳ ମାନ ତାର କିଛି ଲେଖିବ, ବୁଝିପାରୁଛ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତ ଚାଲ 2 ନମ୍ବର କ୍ୱେଶ୍ଚନ୍ ଯିବା। 2 ନମ୍ବର କ୍ୱେଶ୍ଚନ୍, 2 ନମ୍ବର, ଇବନ ବତୁତାଙ୍କ ଭ୍ରମଣ ଓ ବୃତ୍ତାନ୍ତ ବିଷୟରେ ଦର୍ଶନ କର। ଦେଖ, ତାର ଯେଉଁ ଇବନ ବତୁତା ଥିଲେ, ତ ସେ ଭ୍ରମଣ କ'ଣ କ'ଣ କରିଥିଲେ, କିପରି କରିଥିଲେ, ତ ସେଇଥିରେ କିଛିଟା ଲେଖିବାର ଅଛି, ବୁଝିପାରୁଛ? ତ ଦେଖ, 3 ନମ୍ବର ଦେଖ ପିଲାମାନେ, ଏଇଠି 4 ନମ୍ବର ମିଷ୍ଟେକ୍ ହେଇଛି। ଓକେ, ତ 4 ନମ୍ବର ଦେଖ, ଭାରତରେ ମୋଗଲ ଯୁଦ୍ଧର କଳା ଓ ସ୍ଥାପତ୍ୟ କର। ତ ଭାରତ ଯେଉଁ ମୋଗଲ ଯୁଦ୍ଧ ହୋଇଥିଲା, ତ କେବେ ମସିହାରେ ହେଇଥିଲା, କେଉଁ ଜାଗାରେ ହୋଇଥିଲା, ସେଗୁଡ଼ା ଲେଖିବ ଏବଂ ପୁରା କ'ଣ ଭଲ କରି ଲେଖିବାର ଅଛି ପଏଣ୍ଟ। ଓକେ, ତ ଦେଖ, 3 ନମ୍ବରଟା ଦେଖ, ଭାରତୀୟ ସାଂସ୍କୃତିକ ବୌଦ୍ଧ ଧର୍ମର ଅବଦାନ ବିଷୟରେ ବର୍ଣ୍ଣନା କର। ତ ଭାରତୀୟ ଯେଉଁ ସାଂସ୍କୃତିକ ବୌଦ୍ଧ ଧର୍ମ ଥିଲା, ତାର କିଛି ବର୍ଣ୍ଣନା କରିବ, ବୁଝିପାରୁଛ? ଏଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ତ 4 ନମ୍ବର ଦେଖ, ମଧୁସୂଦନ ଦାସ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନର ମୂଲ୍ୟାଙ୍କନ କର। ପିଲାମାନେ, 4 ନମ୍ବରଟା ବି ଇମ୍ପୋର୍ଟାଣ୍ଟ ରହିବ। ଏଇଟା 2024 ପାଇଁ, 2025 ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ମଧୁସୂଦନ ଦାସଙ୍କର ଏବଂ ମହାରାଜା କୃଷ୍ଣଚନ୍ଦ୍ର, ଦୁଇଟା ଲେଖିବାର ଅଛି। ଗୋଟେ ଦେଇଛି ମଧୁସୂଦନ ଦାସ, ଆଉ ଗୋଟେ ହେଉଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର, ଏଇ ଦୁଇ ଜଣଙ୍କର ବିଷୟରେ କିଛି ଲେଖିବ, ବୁଝିପାରୁଛ? ତ ଦେଖ, 5 ନମ୍ବର କ୍ୱେଶ୍ଚନ୍, 1817ରେ ସଂଗଠିତ ହୋଇଥିବା ଖୋର୍ଦ୍ଧା ବିଦ୍ରୋହ ଉପରେ କିଛି ଲେଖ। ଖୋର୍ଦ୍ଧା ବିଦ୍ରୋହ କେଉଁଠି ହେଇଥିଲା ନା ଖୋର୍ଦ୍ଧା ଜିଲ୍ଲାରେ ହୋଇଥିଲା। ତ 1817ରେ ଯେଉଁ ସଂଗଠିତ ହୋଇଥିଲା ଖୋର୍ଦ୍ଧା ବିଦ୍ରୋହ, ତାରି ଉପରେ କିଛି ଲେଖିବାର ଅଛି, ବୁଝିପାରୁଛ? ତ ଏଇଟା ବି 5 ନମ୍ବରଟା ରହିବ। ତ 6 ନମ୍ବର ଇମ୍ପୋର୍ଟାଣ୍ଟ ରହିବ, ଅମାନ୍ୟ ଆନ୍ଦୋଳନ ଓଡ଼ିଶାର ଭୂମିକା ଉପରେ ଲେଖ। ଅମାନ୍ୟ ଆନ୍ଦୋଳନ ଓଡ଼ିଶାର ଭୂମିକାର କି ପ୍ରଭାବ ଦେଖାଇଥିଲା ଏବଂ କିପରି ହୋଇଥିଲା, ତ ସେଇଟା ଲେଖିବ। 6 ନମ୍ବରଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ, ବୁଝିପାରୁଛ? ଦେଖ, 7 ନମ୍ବର ଦେଖ, ସାନ୍ତାଳ ବିଦ୍ରୋହ ଓ ପୃଷ୍ଠଭୂମି ଓ ଗତିଧାର ଓ ଫଳାଫଳ ମାନ ଉପରେ ଏକ ବିବରଣ ଲେଖ। କ'ଣ ଲେଖିବ ନା ସାନ୍ତାଳ ବିଦ୍ରୋହ କେବେ ହେଇଥିଲା, କେଉଁ ଜାଗାରେ ହେଇଥିଲା ଏବଂ କିପରି ତାର ପୃଷ୍ଠଭୂମି ଥିଲା ଏବଂ ଗତିଧାର ଏବଂ ଫଳାଫଳ ମାନ କିପରି ଥିଲା, ଏହାର ଗୋଟେ ବିବରଣୀ ଲେଖ, ବୁଝିପାରୁଛ? ତ 8 ନମ୍ବର କ୍ୱେଶ୍ଚନ୍ ଦେଖ, 8 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିବ। ଦେଖ ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନ ଓଡ଼ିଶାର ଭୂମିକା ଉପରେ ଏକ ଟିପ୍ପଣୀ ଲେଖ। ଯେଉଁ ଆମର ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା, ତ ସେଟା କେଉଁ ମସିହାରେ ହୋଇଥିଲା ଏବଂ କେଉଁ ଜାଗାରେ ହୋଇଥିଲା ଲେଖିବ, ଓଡ଼ିଶାର ତାର ଭୂମିକା କ'ଣ ଥିଲା, ତ ସେଇଟା ଲେଖି ଗୋଟେ ଟିପ୍ପଣୀ ଲେଖିବାର ଅଛି, ବୁଝିପାରୁଛ? ତ ଏଟା 8 ନମ୍ବରଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ଦେଖ, ଆଉ ଦୁଇଟା କ୍ୱେଶ୍ଚନ୍। 9 ନମ୍ବର ଦେଖ, ପ୍ରାଚୀନ ଭାରତ ଇତିହାସର ଗୁପ୍ତ ଯୁଦ୍ଧକୁ ସୁବର୍ଣ୍ଣ ଯୁଗ ବୋଲି କାହିଁକି କୁହାଯାଏ? ତ ପ୍ରାଚୀନ ଭାରତ ଇତିହାସର ଗୁପ୍ତ ଯୁଗକୁ କାହିଁକି ସୁବର୍ଣ୍ଣ ଯୁଗ କୁହାଯାଉଥିଲା, ତାକୁ ଲେଖିବାର ଅଛି। 9 ନମ୍ବରଟା ଏଇଟା, ବୁଝିପାରୁଛ? ପ୍ରାଚୀନ ଭାରତ ଇତିହାସର ଗୁପ୍ତ ଯୁଗକୁ କାହିଁକି ସୁବର୍ଣ୍ଣ ଯୁଗ କୁହାଯାଉଥିଲା? ତ ଦେଖ, ଲାଷ୍ଟ କ୍ୱେଶ୍ଚନ୍ 10 ନମ୍ବରଟା, ଅସହଯୋଗ ଆନ୍ଦୋଳନ ଓଡ଼ିଶାର ଭୂମିକା ଉପରେ ଏକ ନିବନ୍ଧ ଲେଖ। ତ ଅସହଯୋଗ ଆନ୍ଦୋଳନ ଯେଉଁ ହୋଇଥିଲା, ତ ଓଡ଼ିଶାର ଭୂମିକା କ'ଣ ଥିଲା, ତ ସେଇ ବିଷୟରେ ଗୋଟେ ଟିପ୍ପଣୀ ଲେଖିବାର ଅଛି, ମାନେ କିଛି ଲେଖିବାର ଅଛି, ବୁଝିପାରୁଛ? ଦେଖ ପିଲାମାନେ, ଏଇ 10ଟି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ। ମୁଁ ଏତିକି ଗ୍ୟାରେଣ୍ଟି ସହ କହିବି, ଏଇ 10ଟି କ୍ୱେଶ୍ଚନ୍ ତୁମେ ଅଧିକା ପ୍ରାକ୍ଟିସ୍ ନ କରି ଏ 10ଟି କ୍ୱେଶ୍ଚନ୍ ତୁମେ ଯଦି ପ୍ରାକ୍ଟିସ୍ କରୁଛ ପିଲାମାନେ, କ'ଣ କରିବ ନା ଏଇ 10ଟି କ୍ୱେଶ୍ଚନ୍ ଭିତରୁ ଆସିବ, ବୁଝିପାରୁଛ? ଆଉ ଗୋଟେ ପିଲାମାନେ, ତୁମ ଇତିହାସରେ, ଇତିହାସ ୟାପରେ ସବୁକିଛି +2 ଆର୍ଟ୍ସରେ ଆଣିବି, ୟାପରେ +2 ସାଇନ୍ସରେ ଆଣିବି। ଓକେ, +2 ସାଇନ୍ସରେ ଆଣିବି। ପିଲାମାନେ, ମୁଁ ଯେତିକି 100% ସିଲେକ୍ସନ୍ ଦେଉଛି, ସେ ଏଗୁଡ଼ା ସୁପର ସିଲେକ୍ସନ୍ ରହିବ। ଏଇ 10ଟି ତୁମେ ଯଦି ପ୍ରାକ୍ଟିସ୍ କରି ଯାଉଛ, 100% କହିବି ଏଇ କ୍ୱେଶ୍ଚନ୍ ଆସିବ, ବୁଝିଲ, ଏଇ ୟାରି ଭିତରୁ। ଏବଂ ପିଲାମାନେ, ଆଉ +2 ସାଇନ୍ସ ପିଲାଙ୍କୁ ଟିକେ ସେୟାର କରିଦେବ, କାହିଁକିନା ୟା ପରେ ନେକ୍ସଟ ମୁଁ +2 ସାଇନ୍ସ କ୍ୱେଶ୍ଚନ୍ ଆଣିବି, ବୁଝିପାରୁଛ? ତ ଆଜିକିରି ଏତିକି।